ଖସେ ସବୁ ଗୋଡ଼ ତ ଖସେ। 25 ହେଲା ବେଳକୁ ହାପୁଡ଼ନ୍ତି ଝୋଳକୁ, ଆଉ ଫଳ ଖାଇଲା ବେଳକୁ ଖାଲି ପୋଛି ପକାନ୍ତି ତାର ଝାଳକୁ। ତେଣୁ ମୋ କହିବା କଥା ହେଉଛି ଭାଇ, ନଈନ ଦେଖୁଣୁ ଲଙ୍ଗଳା ହୁଅନ୍ତୁ ନାହିଁ, ଆଣ୍ଠୁଗଣ୍ଠି ଛାଡ଼ି ଖଣ୍ଡିଆ ହୋଇବ ଭାଙ୍ଗିଯିବ ତମ ଖୋଇ। ନହୁଲି ବାଳା କଇ କମଳା ଆସିଗଲ। ବହୁତ କହୁଛ ବା। କୋଉଠୁ ଆଇଛ, କଣ ଖାଉଛ, କୋଉ ପାଣିରେ ଗାଧଉଛ ବା, ଏତେ କଥା କହୁଛ। ଭଲ ଥିଲା ବେଳେ ପାଣି ଛିଞ୍ଚୁଛ, ନଥିଲା ବେଳେ ଚେର କାଟୁଛ। ଭଲ ହେଇଛି ଆଉ। ଆଜ୍ଞା ଆପଣମାନେ ଏଠି ବସିଛନ୍ତି, ଆପଣମାନେ ବସିଛନ୍ତି, ମ୍ୟାଡ଼ାମ ଯାହା ନାହିଁ ତାହା କହିଉଛନ୍ତି, ଆପଣମାନେ ବସିକି ଶୁଣୁଛନ୍ତି। ପ୍ରଥମ ଧାଡ଼ି ଶୁଣୁ ଶୁଣୁ ମୋ ଦେହରେ ନିଆଁ ଲାଗିଗଲା। କଣ କହୁଥିଲ? କଣ କହୁଥିଲି? ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ବାସ୍ ମନେ ପଡ଼ିଗଲା। ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ସେଇ ତାଲିକାରେ ଆଖି ବୁଜି କରି ଝିଅଙ୍କୁ ରଖନ୍ତୁ ବାଛି। କାହିଁ ଆମେ ପୁଅ ଗୁଡ଼ାକ ନିଆଁରେ ଏକ କରିଛୁ। ଆପଣମାନେ କହୁନାହାନ୍ତି ଆକ୍ଚୁଆଲି କିଏ ସୁନ୍ଦର, ପୁଅ ସୁନ୍ଦର ନା ଝିଅ ସୁନ୍ଦର? ଝିଅ ସୁନ୍ଦର। ତମକୁ ପଚାରିଲି। ଆଉ କାହାକୁ ପଚାରିଲ? ମୁଁ ତମକୁ ପଚାରିଲି। ମତେ ପଚାରିଲନି? ମୁଁ ତମ ଭାଇମାନଙ୍କୁ ପଚାରୁଛି। କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ପାଖରେ ଥିବ ଭାଇ। ମୋ ଭାଇ ପୁରା ରେଡି। କିଏ ସୁନ୍ଦର? ଝିଅ। ପୁଣି ଝିଅ? କେମିତି କଣ ବା? ଆମେ ଯଦି ସୁନ୍ଦର ନ ହେଇଥାନ୍ତୁ, ତମେ ପୁଅ ମାନେ ଆମ ପଛରେ ଗୋଡ଼ାଇ ଆଣ୍ଠୁଗଣ୍ଠି ଛିଡ଼େଇ ଏମିତି ଲହୁଲୁଣଉନଥାନ୍ତ। ଏଟା ଫୁଲ ଅଳିଆଟା। ଅଳିଆ କଣ? ଆଉ ଆମେ ପୁଅ ମାନେ ଖାଲି ତମ ଝିଅ ମାନେ ପଛରେ ଗୋଡ଼ଉଛୁ, ତମେ ଝିଅ ମାନେ ଆମ ପଛରେ ଗୋଡ଼ଉନ। ଆଚ୍ଛା ତାହେଲେ ତମେ କହିଲ ଝିଅ ସୁନ୍ଦର ନା ପୁଅ ସୁନ୍ଦର? ଏଥିରେ ଆଜ୍ଞା କହିବାର କଣ ଅଛି? ଆମେ ପୁଅ ମାନେ ଅବଭିୟସଲି ସୁନ୍ଦର। କେମିତି? ଆଜ୍ଞା ଚିନ୍ତା କରନ୍ତୁ, ପୁଅଟେ ଝିଅଟେ ଶୋଇଛନ୍ତି, କଣ କହିଲ? ପାଖାପାଖି ନୁହଁ, ଅଲଗା ଶୋଇଛନ୍ତି। ଆଟ୍ ଏ ଟାଇମ୍ ଦି ଜଣଙ୍କୁ ସେଇ ଦିଆଗଲା, ଆଉ କୁହାଗଲା ବଜାର ଚାଲ। ଆଜ୍ଞା ଆଗେ ଯାଇକି ବଜାରରେ କିଏ ପହଞ୍ଚିବ? ପୁଅ। କାହିଁ ତମ ଝିଅଙ୍କର କଣ ହେଲା? ଆରେ କି ଆଶ୍ଚର୍ଯ୍ୟ କଥା। ମାନେ ଆମେ ଉଠିବୁ, ମୁହଁ ଧୋଇବୁ, କ୍ରିମ୍ ପାଉଡର ଲଗେଇବୁ, ଡ୍ରେସ୍ ଚେଞ୍ଜ କରିବୁ, ମୁଣ୍ଡ କୁଣ୍ଡେଇବୁ। ତାହେଲେ ତମେ କି ସୁନ୍ଦର? ମାନେ କ୍ରିମ ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର। ସିଧା କଥା। କ୍ରିମ ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର। ସେତକ ନଥିଲେ ପଚାରନ୍ତା କିଏ ଦେଖେଇ ହଉଛ ହୁନ୍ଦର। ଆଜ୍ଞା ଗୋଟେ କଥା କଲା, ଆଉ କଣ କହୁଥିଲ କୁହ? ସବୁ କଥାର ବିଚାର ବର୍ତ୍ତମାନ ଗୋଟି ହବ। ଆଜ୍ଞା ଆଉ କଣ କହୁଥିଲ? ইয়াতে শুনো, ମୁଁ ଯା କହୁନଥିଲି ସେଟା ଥିଲା ସାମ୍ପୁଲ। ଗୋଦାମ ଅଛି। ତମେ ଯାଏ ତମ ଗୋଦାମ ଦେଖେଇଲା? କେତେବେଳେ ଦେଖେଇଲି? ମାରି ଦେଲାରେ। ଦେଖା ଆଜ୍ଞା ଭେଡର ଶିକିଆ ମାଗୁର ନିଶୁଆ 12 ଟକି ପାଖେ ମନ। ଆଚ୍ଛା ଭେଡର ଶିକିଆ ମାଗୁର ନିଶୁଆ 12 ଟକି ପାଖେ ମନ। ମକଟ ବଳିଆ ଟଙ୍କା ବିକଳିଆ ସ୍ତ୍ରୀ ନୁହେଁ ଖୋଜେ ଧନ। ଯାଉ ଆଉ ପାଗରା ଟାଙ୍ଗରା ଯେତେ ବାପ ଛଡା ସବୁ ସୁନ୍ଦରୀ ସ୍ତ୍ରୀଟେ ଖୋଜିଲେ, ଯଦି ପାଇଗଲେ ଘରଠୁ ବାହାର ପୋଷା କୁକୁର ଭଳିଆ ଜଗିଲେ। ଯାଉଛ କୁଆଡେ? ତମେ ତମ ଗୋଦାମ ଦେଖେଇଲ, ଆମ ଗୋଦାମ ଟିକେ ଦେଖିକି ଯିବନି? ଆରେ ତମର ଗୋଦାମ ଅଛି? ମଲା ଅଛି। ସଟର ଟେକିଦେଲେ ଭାସୁ କି ବାହାରିବ। ଆଜ୍ଞା ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ସବୁ କ୍ଷେତ୍ରରେ ସବୁ ଜାଗାରେ ନାରୀ ଜାତିକି 4 ଭାଗରେ ବିଭକ୍ତ କରାଯାଇଛି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଶଙ୍କିନୀ, ପତ୍ନୀ, ଚିତ୍ରିଣୀ, ହସ୍ତିନୀ। ଆମେ ଆଜ୍ଞା ସିଆଡ଼କୁ ଯିବାନି। ଆମେ ବଳଦିଆ ହିସାବରେ କାମ ଚଳେଇ ନେବା। ବଳଦିଆ ହିସାବରେ ମାନେ ମୋ ହିସାବରେ ଝିଅମାନଙ୍କୁ ମୁଁ 8 ଭାଗରେ ବିଭକ୍ତ କରିଛି। କଣ ପଚାରୁନା? କଣ? ପତଳି ମୋଟି, ଡେଙ୍ଗି ବାଙ୍ଗିରି, ଗୋରି କାଳି, ସାବେନି ଛାବେଳି। କଣ? ସିଆଡ଼କୁ ତମ ଗାଡ଼ି ଭଡ଼ା ନାହିଁ। ମୋ ମୁଣ୍ଡକୁ ତମ ଟେନସନ କରନି। ଆଜ୍ଞା ଆପଣମାନେ କୁହନ୍ତୁ କୋଉଠୁ ଆରମ୍ଭ କରିବା? ପତଳି ପାଖରୁ ଶୁଣନ୍ତୁ। ପତଳି ଝିଅଟା ଆଜ୍ଞା ସରୁ ବିରି ପିଠା। ତାର ଭଜା ସନ୍ତୁଳାରେ ଆଶା। ମୋଟିର ଭୋକକୁ ପଖାଳ ନିଅଣ୍ଟ ଖାଲି ବଦଳଉ ଥାଏ କଷା।
ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ। ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ। କେଡ଼ି ବୁଡ଼ି ବୁଡ଼ି ପାଣି ପିଉଥାଏ ଜାଲୁଆ ଅନେଇଥାଏ। ନସର ପସର ଗୋରିର ନଜର ସେ ବାର ଘାଟେ ପାଣି ପିଏ। ନସର ପସର ଗୋରିର ନଜର ସେ ବାର ଘାଟେ ପାଣି ପିଏ। ରାତି ଘରେ କାଳି ଏଓଳି ସେଓଳି ଦିନରେ ଅରୁଆ ଖାଏ। ସାପନି ଝିଅଟା ଆଜ୍ଞା ଗୋଟା ଗୁଜୁରାତି। ସାପନି ଝିଅଟା ଆଜ୍ଞା ଗୋଟା ଗୁଜୁରାତି। ଚାରିକି ଚାତୁରୀ ଖୁର। ଛାବେଳି ଝିଅଙ୍କୁ ବୁଝିବା ମୁସ୍କିଲ ମାରି ଖାଇବାରେ ପୀର। ଆଜ୍ଞା ଏକା ଇଏ ନୁହନ୍ତି ଟୋଟାଲ ଝିଅ ଜାତି। ପୁରା ଝିଅ ଜାତି ଗୋଡ଼ି ବିଛୁଆତି କେହି ବି ନୁହନ୍ତି ଭଲ। ଯାହାକୁ ଭାବିବ ତୁଳସୀ ପତ୍ର ଖାଲି କୁଣ୍ଡେଇ କୁଣ୍ଡେଇ ମଲ। थैंक यू वेरी मच। चलिए जनाब